ଇଣ୍ଡିଆନ ଅଏଲ୍ ବା ଭାରତୀୟ ତୈଳବାହକ ତରଫରୁ ଆପଣମାନଙ୍କ ପାଇଁ ଖାସ 1968 ଗୋଟି ଅନଲାଇନ୍ ପୋଷ୍ଟ ଭେକେନ୍ସି ଆପଣମାନଙ୍କ ପାଇଁ ଆସିଅଛି। ଦେଖିପାରୁଥିବେ ଏହାକୁ ଚାହିଁଲେ ଆପଣମାନେ ଅନଲାଇନ୍ ଦ୍ୱାରା ମଧ୍ୟ ଆବେଦନ କରିପାରିବେ। ତାର ଟୋଟାଲ ଫେଜ୍ଟି ମଧ୍ୟ ଆପଣଙ୍କୁ ଶୋ ରହୁଥିବା ପ୍ରାଇମେରୀ ଡିଟେଲ୍ସ ମଧ୍ୟ ରହିଛି। ତ ଯେଉଁମାନେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି ତ ସେମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏଥିପାଇଁ ମଧ୍ୟ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଯେଉଁମାନେ କି ଇଲିଜିବୁଲ ହେବେ ସିଲେକ୍ସନ ହେବେ ମନ୍ଥଲି ହିସାବରେ ସେମାନେ 24,800 ଟଙ୍କା ପର୍ଯ୍ୟନ୍ତ ଏଇ ଇଣ୍ଡିଆନ ଅଏଲ୍ ତରଫରୁ ମଧ୍ୟ ମନ୍ଥଲି ହିସାବରେ ପାଇପାରିବେ। ତେବେ ଏହାକୁ ଚାହିଁଲେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିବା ସହିତ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏଇ ଇଣ୍ଡିଆନ ଅଏଲ୍ସରେ 1968 ଗୋଟି ପଦବୀ ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ଆପଣମାନେ ଏଇ ଇଣ୍ଡିଆନ ଅଏଲ୍ରେ ନିଯୁକ୍ତି ପାଇବା ପାଇଁ କିପରି ଆବେଦନ କରିବେ ନିଜ ମୋବାଇଲ ଜରିଆରେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ କ'ଣ ରହିବ, ଇଲିଜିବିଲିଟି କଣ୍ଡିସନ ଗୁଡ଼ିକ କ'ଣ ରହିବ, ତାର ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଦୟାକରି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଅପଡେଟ୍ର ନୋଟିଫିକେସନ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଏବେ ଚାଲନ୍ତୁ ନଜର ପକାଇବା ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ଟି ଖାସ୍ ଆପଣମାନଙ୍କ ପାଇଁ ଏଇ ଇଣ୍ଡିଆନ ଅଏଲ୍ ତରଫରୁ 1968 ପଦବୀ ପାଇଁ କିପରି ନିଯୁକ୍ତି ଆପଣମାନେ ପାଇପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଇଣ୍ଡିଆନ ଅଏଲ୍ ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ରହିଛି 1968 ଗୋଟି ପଦବୀ ପାଇଁ ନିଯୁକ୍ତି ମଧ୍ୟ ରହିବ। ତେବେ ଦେଖନ୍ତୁ ମେନ୍ ଅଫ୍ ଅର୍ଗାନାଇଜେସନ୍ ଇଣ୍ଡିଆନ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ରହିଛି, ଯାହାକି IOCL ରିକ୍ୱାରମେଣ୍ଟ ରହିବ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଇଲିଜିବୁଲ ହେବା ସହିତ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ ଟୋଟାଲ ପଦବୀ ଏଥିରେ ରହିଛି 1,968 ପୋଷ୍ଟ ଭେକେନ୍ସି ରହିଛି। ତେବେ ନେକ୍ସଟ ରହିବ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ଟି। ଦେଖନ୍ତୁ ନିଜ ମୋବାଇଲ ଜରିଆରେ ଅନଲାଇନ୍ରେ ଆବେଦନ କରିପାରିବେ। IOCL ତରଫରୁ 2021 ପାଇଁ ଯେଉଁ ରିକ୍ୱାରମେଣ୍ଟ ରହିଛି ତ ତାର ମନ୍ଥଲି ସାଲାରି କ'ଣ ରହିଛି, ଦେଖନ୍ତୁ 24,800 ଟଙ୍କାରୁ 75,800 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଲେଭେଲ 7 ପର୍ଯ୍ୟନ୍ତ ମଧ୍ୟ ଦରମା ପାଇପାରିବେ। ତେବେ ପଦବୀ କଥା ଯଦି କହିବା, ନେକ୍ସଟ ରହିଛି ଆପଣଙ୍କର ଆଟେଣ୍ଡାଣ୍ଟ ଅପରେଟର, ଡାଟା ଏଣ୍ଟ୍ରି ଅପରେଟର, ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ରହିବ, ଟେକ୍ନିକାଲ ଆପ୍ରେଣ୍ଟିସ୍ ଏକ୍ସେଟ୍ରା, ଏମିତି ବହୁତ ଗୁଡ଼ିଏ ଭେକେନ୍ସି ଆପଣମାନଙ୍କୁ ନେଇ 1968 କୋଟି ପଦବୀ ରହିଛି। ତେବେ ସିଲେକ୍ସନ ପ୍ରୋସେସ୍ କଥା ଯଦି କହିବା, ଦେଖନ୍ତୁ ଆପଣଙ୍କର ରହିବ ରିଟର୍ନ ଟେଷ୍ଟ ଏକ୍ସାମିନେସନ୍ ରହିପାରେ, ତା ସହିତ ସ୍କିଲ୍ ଟେଷ୍ଟ ରହିବ, ପ୍ରୋଫିସିଏନ୍ସି ଫିଜିକାଲ ଟେଷ୍ଟ ରହିବ, ଫାଇନାଲି ଆପଣଙ୍କର ଡକୁମେଣ୍ଟ ଭେରିଫାଇ ମଧ୍ୟ ରହିବ। ଦେଖନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦେଇପାରିବେ, କ୍ୟାଷ୍ଟ ସାର୍ଟିଫିକେଟ୍, 1 ID ପ୍ରୁଫ୍ ହିସାବରେ ମଧ୍ୟ ଆଧାର କାର୍ଡ, ପାନ୍ କାର୍ଡ, ଭୋଟର କାର୍ଡଟିକୁ ମଧ୍ୟ ସବମିଟ୍ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର 2 କ୍ୟାରେକ୍ଟର ସାର୍ଟିଫିକେଟ୍ ରହିବା ଆବଶ୍ୟକ। ଜବ୍ ଲୋକେସନ୍ ଦେଖନ୍ତୁ ଆକ୍ରସ୍ ଇଣ୍ଡିଆ ରହିଛି, ଇଣ୍ଡିଆର ଯେକୌଣସି ଜାଗାରେ ମଧ୍ୟ ଆପଣମାନେ ଜବ୍ଟିକୁ ପାଇପାରିବେ। ତେବେ କେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ IOCL ପାଇଁ ଇଲିଜିବୁଲ ହୋଇପାରିବେ ଏଜ୍ ଲିମିଟ୍ ହିସାବରେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ମିନିମମ୍ ସେମାନଙ୍କୁ 18 ବର୍ଷ ହୋଇଛି, ମ୍ୟାକ୍ସିମମ୍ 24 ବର୍ଷ ହୋଇଛି, ତ ସେଇ ଇୟର ପିଲାମାନେ ହିଁ ଏଥିରେ ଇଲିଜିବୁଲ ହୋଇପାରିବେ। ସେଥିପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ହୋଇପାରିବ। ଦେଖନ୍ତୁ ଯେଉଁ ପଦ ପାଇଁ ଆପଣମାନେ ଆବେଦନ କରିପାରିବେ ତ ସେଇ କ୍ୟାଟେଗୋରି ହିସାବରେ SC ST ପିଲାମାନଙ୍କ ପାଇଁ ରହିଛି 5 ବର୍ଷ, OBC SC BC କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ହୋଇପାରିବ। ନେକ୍ସଟ ରହିବ ଏଜୁକେସନ୍ କ୍ୱାଲିଫିକେସନ୍, ଯାହାକି ଶିକ୍ଷାଗତ ଯୋଗ୍ୟତା। ଦେଖନ୍ତୁ IOCL ପାଇଁ ଯେଉଁମାନେ କି ଆବେଦନ କରିବେ ତ ଯେଉଁମାନେ କି ମିନିମମ୍ ଭାବରେ 10ମ+2 ITI ଡିପ୍ଲୋମା ଡିଗ୍ରୀ ଏଗୁଡ଼ିକ କମ୍ପ୍ଲିଟଲି ଭାବରେ କୋର୍ସଟିକୁ ସାରିଛନ୍ତି, ତେବେ ସେହି କ୍ୟାଣ୍ଡିଡେଟ୍ ପିଲାମାନେ ହିଁ ଏଥିରେ ନିଯୁକ୍ତି ପାଇପାରିବେ। ତା ସହିତ ମଧ୍ୟ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଦେଖନ୍ତୁ ୱେବସାଇଟ୍ ମୁଁ ଆପଣଙ୍କୁ କହି ରଖୁଛି www.iocl.com। ତ ଏହାକୁ ମଧ୍ୟ ଭିଡ଼ିଓ ଡେସ୍କ୍ରିପ୍ସନ୍ ଆପଣମାନେ ପାଇଯିବେ। ତ ସେଠାରେ ଆପଣମାନେ ଭିଜିଟ୍ କଲେ ମଧ୍ୟ ପ୍ରତ୍ୟେକ ଇନଫର୍ମେସନ୍ର ନୋଟିଫିକେସନ୍ ସହିତ ଆପ୍ଲିକେସନ୍ ପ୍ରୋସେସ୍ଟିକୁ ମଧ୍ୟ ଭଲ ଭାବରେ ରିଡ଼୍ କରିପାରିବା ସହିତ ଆବେଦନ ମଧ୍ୟ କରିପାରିବେ। ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ରହିବ, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ତାର ଲାଷ୍ଟ ଡେଟ୍ ରହିଛି 12 ନଭେମ୍ବର ରହିଛି, ତ ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ଆପଣମାନେ ସାରିନିଅନ୍ତୁ। ତେବେ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ 3ଟି ଲିଙ୍କ୍ ମିଳିବ, ଅଫିସିଆଲ ୱେବସାଇଟ୍, ଅନଲାଇନ୍ ଆପ୍ଲାଏ ପ୍ରୋସେସ୍, ତା ସହିତ ଡକୁମେଣ୍ଟ ଡାଉନଲୋଡ଼। ତ ଆପଣମାନେ ଚାହିଁଲେ ମଧ୍ୟ 3ଟିଯାକୁ ମଧ୍ୟ କ୍ଲିକ୍ କରି ମଧ୍ୟ ଡାଉନଲୋଡ଼ିଂ କରିବା ସହିତ ଅନଲାଇନ୍ରେ ପହଞ୍ଚି ପାରିବେ। ଦେଖନ୍ତୁ ଅଫିସିଆଲ ୱେବସାଇଟ୍ କ୍ଲିକ୍ କଲା ପରେ ଇଣ୍ଡିଆନ ଅଏଲ୍ର ୱେବ୍ ପେଜ୍ରେ ଆସି ପହଞ୍ଚି ପାରିବେ। ଏଥିରେ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ଇନଫର୍ମେସନ୍ ଗୁଡ଼ିକ ଆନାଉନ୍ସମେଣ୍ଟ ହୋଇଛି, ତ ଆପଣମାନେ ଏଥିରେ ମଧ୍ୟ ଡାଉନଲୋଡ଼ କରିବା ସହିତ ରିଡ଼୍ ମଧ୍ୟ କରିପାରିବେ। ନେକ୍ସଟ ରହିବ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍, ଯେଉଁମାନେ କି ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ କରିବାକୁ ଚାହୁଁଛନ୍ତି ଏହି ପେଜ୍ଟିକୁ ଆପଣମାନେ ଡାଇରେକ୍ଟ ଭିଜିଟ୍ କରିପାରିବେ। ଦେଖନ୍ତୁ ଡାଉନଲୋଡ଼ ଦି କନସଲିଡେଟେଡ୍ ଆଡଭର୍ଟାଇଜମେଣ୍ଟ ଏଜ୍ PDF ଫାଇଲ୍ ରହିଛି, ତ ଏଠାରେ ମଧ୍ୟ ନୋଟିଫିକେସନ୍କୁ ଡାଉନଲୋଡ଼ କରିପାରିବେ।
देखु ए मतलब पदवी चूज करन आप्लाय करेंगे कोड हिसाब से मतलब ट्रेड नेम गुड़िक रही बॉयलर रही सहित टेक्निशियल अप्रेंटिस डिसिप्लिन केमिकल बहुत गुड़े पदवी रही तो आपण मैंने क्लिक कलापर मैं प्रोसीड करेंगे प्रोसीड कलापर निजर ऑनलाइन एप्लीकेशन फॉर्म टी शो कर तो से सबूत फिलअप करेंगे सबमिट करेंगे आवेदन करने समय जदि डाउट रोचे तेज कमेंट बक्स आमको जनईपरेंगे तो ये आपंकर ऑनलाइन एप्लीकेशन प्रोसेस टी तो विशाल नजर पकड़ा निजर ऑफिशियल नोटिफिकेशन टी इंडियंस ऑयल तरफ स्पेशल आपण मानी कौन रही अच्छे देखो ये रही ऑफिशियल नोटिफिकेशन टी नोटिफिकेशन फॉर द एंगेजमेंट ऑफ अप्रेंटिस रही पदवी रही देखिपे अनरिजर्व कैटेगरी ईडब्ल्यूएस एससी एसटी ओबीसी टोटल पदवी देखो आपड़े कैलकुलेशन करेंगे जहाँकि फाइनल आप 968 कोटी पदवी टोटल ए खाली रही तो जो मैंने कि आवेदन करने को चाहूँ निजर क्वालिफिकेशन टी भल भाव रीड करेंगे जदि इलिजिबल अटंती तेज आपने आवेदन करेंगे तो ये मो तरफ गोटे छोटिया इनफर्मेसन टी आईओसीएल जहाँकि इंडियान अएल कर्पोरेसन लिमिटेड तरफ आपंपाई बहुत बड़ा भेकेन्सी गुड़िक रही है जमार मैं हाथ छड़ा करेंगे ना तो आवेदन प्रक्रिया टी सारी निंतु सांगसाथी मान सहित भिडियो को सेयर करूँ जहाद्वारा से आवेदन करेंगे तो जो मैंने किमी एक लाटेस्ट अपडेट गुड़ी का प्रतिदिन पाक चाहूँ आम चैनल को सब्सक्राइब कर पाखे बेल आइकन को दबाई रखु और चैनल सहित अपडेट रुहतु पिलाने रोचु पुणी थे न्यू भिडियो आम देखा तो से पर्यटन आपण मैंने आमको विदाय दिंतु वंदे मातरम।